ନାଇଁ ନାଇଁ, ଓଡ଼ିଶା ପୋଲିସ ଦୁଇ ପ୍ରକାର କାମ କରିଛି। ଜଣେ ସିଲେକ୍ଟିଭଲି ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଉଠେଇ ନେଇପାରିନି, ଅଥଚ ଆଉ ଜଣେ ବିଧାୟକକୁ ଉଠେଇ ନେଇଯାଇଛି। ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ କି ସାଧାରଣ ଲୋକ ଯିଏ ହୁଅନ୍ତୁ, ପୋଲିସଙ୍କ ଉପରେ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ। କିନ୍ତୁ ଆମେ ଦେଖୁଛୁ ସିଲେକ୍ଟିଭଲି ଗୋଟେ ନ୍ୟାରେଟିଭ୍ ତିଆରି କରିଦିଆଯାଇଛି, କିଛି ନିର୍ଦ୍ଦିଷ୍ଟ ମନ୍ତ୍ରୀ ଅଫିସର ନେତାଙ୍କୁ ସହଯୋଗ କରୁଛି ପୋଲିସ ଏବଂ ଆଉ କିଛିଙ୍କୁ ଆକ୍ସନ୍ ନେଉଛି। କିନ୍ତୁ ପୋଲିସକୁ ଫ୍ରି ହ୍ୟାଣ୍ଡ ଛାଡ଼ିବା ଉଚିତ, ସେ କ୍ରାଇମବ୍ରାଞ୍ଚ ହେଉ କିମ୍ବା ଓଡ଼ିଶା ପୋଲିସ ହେଉ, କେତେବେଳେ ତା ତଦନ୍ତରେ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ ଏବଂ ଯାହା ଆକ୍ସନ୍ ହେଉଛି ତାକୁ ସବଳ ପାଇଁ ଆମେ ସ୍ୱାଗତ କରିବା ଉଚିତ। କିନ୍ତୁ ସିଲେକ୍ଟିଭ୍ ଲୋକଙ୍କୁ ପୋଲିସ ଟାର୍ଗେଟ୍ କରୁଛି, ନିଶ୍ଚିନ୍ତ ଭାବେ ଆମେ ଦେଖିଛନ୍ତି ଅତୀତରେ ବହୁ ଟ୍ରାକ୍ ରେକର୍ଡ଼ ରହିଛି, ସିଲେକ୍ଟିଭଲି ହିଁ ପୋଲିସ ତା'ର କାର୍ଯ୍ୟପନ୍ଥା ଗ୍ରହଣ କରୁଛି। ଏଇ ଓଡ଼ିଶା ପୋଲିସ ଆଇନ କରିଛି, ଅଣ୍ଡା ଟମାଟୋ ପକାଇଲେ ମଧ୍ୟ କଂଗ୍ରେସ ନେତାଙ୍କ ଉପରେ 307 ଦଫା ଦାଖଲ କରିକି ତାଙ୍କୁ ଆରେଷ୍ଟ କରିଛି। ଏଇ ତ ଓଡ଼ିଶା ପୋଲିସ ଏହା କରୁଛି, ସେଥିପାଇଁ କହିଲି ସିଲେକ୍ଟିଭଲି କୌଣସି କଥା କରିବା ଉଚିତ ନୁହେଁ। କରିଛନ୍ତି ପ୍ରଶାନ୍ତ ଜଗଦେବକୁ, ଆମେ ମନା କରୁନୁ, ପ୍ରଶାନ୍ତ ଜଗଦେବକୁ ଗିରଫ କରିନାହାନ୍ତି। କିନ୍ତୁ ପ୍ରଶାନ୍ତ ଜଗଦେବକୁ କେଉଁ କଣ୍ଟେଷ୍ଟରେ ଗିରଫ କରାଯାଇଛି ଏବଂ ଆଉ ଗୋଟେ ନ୍ୟାରେଟିଭ୍ ତିଆରି କରିଦିଆଯାଇଛି କିଛି ନେତା ମନ୍ତ୍ରୀଙ୍କ ପାଇଁ, ତାଙ୍କ ପାଇଁ ସେମାନେ ଅଏସ୍ କରୁଛନ୍ତି, ଗିରଫ ପରେ ସାଧାରଣ ଲୋକଟେ ଯିବ ଜେଲ୍କୁ, ଏମାନେ ଗିରଫ ହେଲା ପରେ ଯିବେ ହସ୍ପିଟାଲକୁ, ହସ୍ପିଟାଲରେ ମଧ୍ୟ ଅଏସ୍ କରୁଛନ୍ତି, ଏକଥା ମଧ୍ୟ ଆମେ ଦେଖୁଛନ୍ତି, ଏକଥା ମଧ୍ୟ କରିବା ଉଚିତ ତୁମେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଷେଇଆ କ୍ଷେତ୍ରରେ ଆପଣ ଦେଖିବେ ଯଦି ସନ୍ଦେହ ପରିସରକୁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଟାଣି ଆସିଥିଲେ, ତାଙ୍କର ବ୍ୟବହାର ଆଚାର ବ୍ୟବହାରରେ ତାଙ୍କୁ ସନ୍ଦେହ ପରିସରକୁ ଟାଣି ଆଣିଲା। ଅରୁଣ ବୋଥ୍ରା ଯେତେବେଳେ ପରୀ କେସ୍ରେ ତଦନ୍ତ କରୁଥିଲେ, ସେ କହିଥିଲେ ଗୋଟେ ଅପରାଧୀ ଆକ୍ସନ୍ କରେ ନହେଲେ ଓଭର ଆକ୍ସନ୍ କରେ। ଆମେ ସମାନ କଥା ଦେଖୁଛୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ, ସିଏ ମଧ୍ୟ ଆକ୍ସନ୍ ଏବଂ ତାଙ୍କର ଓଭର ଆକ୍ସନ୍ ଆମେ ସମାନ କଥା ଏଠି ପରିଲକ୍ଷିତ ହୋଇଛି। କ'ଣ ଆବଶ୍ୟକତା ଥିଲା? ଜଣେ ଯଦି ରୋଷେଇଆ ଏକ୍ସପାୟାର୍ଡ କରିଛି ତାକୁ ରାତିରେ ପୋଷ୍ଟମର୍ଟମ୍ କରିବା? କ'ଣ ଆବଶ୍ୟକତା ଥିଲା? ଆପଣ ଦେଖିବେ ମମିତା ମେହେର କେସ୍ରେ ଗୋଟେ ନ୍ୟାରେଟିଭ୍ ତିଆରି କରିଛନ୍ତି ସରକାରୀ ଦଳ ଯେ ତାଙ୍କର ପିତାମାତା କ'ଣ ହେଇଛି ମମିତା ମେହେର୍ରେ, ତା ମମିତା ମେହେର କେସ୍ରେ ତାଙ୍କ ବାପା ଆସିକି କହିଲେ ଆମର ଆଇନ ଉପରେ ଭରସା ଅଛି, ଯାହା ଚାଲିଛି ଠିକ୍ ଅଛି, ଆମକୁ ଏ ବିବାଦମୁକ୍ତ କରନ୍ତୁନି। ଠିକ୍ ସମାନ ଡାଇଲଗ୍ ଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଷେଇଆ କେସ୍ରେ ତାଙ୍କ ବାପା ଆସିକି ଏଫଆଇଆର୍ ଦେଉଛନ୍ତି ଯେ ଆମକୁ ଏ ବିବାଦ କ୍ଷେତ୍ରରେ ଟାଣନ୍ତୁନି। ତାହେଲେ କ'ଣ ରହୁଛି ରହସ୍ୟ? କିଏ ଏ ସ୍କ୍ରିପ୍ଟ ଲେଖିଛି? ତାକୁ ମଧ୍ୟ ଦେଖିବା ଉଚିତ। ତେଣୁକରି ସେଥିପାଇଁ କହିଲୁ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆକ୍ସନ୍ ଏବଂ ଓଭର ଆକ୍ସନ୍ ସିଏ ହିଁ ପ୍ରୁଫ୍ କରୁଛି ଏଥିରେ ତାଙ୍କର ସନ୍ଦେହ ଅଛି। ଆମେ କହୁନୁ ହତ୍ୟା ହେଇଥାଇପାରେ କିମ୍ବା ଆତ୍ମହତ୍ୟା ହେଇଥାଇପାରେ, ତା'ର କାରଣ ତ ଖୋଜିବା ଦରକାର ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ଯଦି ଗୋଟେ ବିଧାୟକକୁ ଆରେଷ୍ଟ କରିପାରୁଛି, ସମ ପରିମାଣରେ ଇଏ ଦେବଗଡ଼ ବିଧାୟକକୁ ଆରେଷ୍ଟ କରିପାରୁଛି, ସେଠି ଝାରସୁଗୁଡ଼ାର ପ୍ରୋବ୍ଲେମ୍ କ'ଣ ହେଇଛି? ଝାରସୁଗୁଡ଼ା ପୋଲିସର ଝାରସୁଗୁଡ଼ା ପୋଲିସ ମଧ୍ୟ କ୍ଲାରିଫିକେସନ୍ ଦେବା ଉଚିତ ଯେ ଦେବଗଡ଼ରେ ଗୋଟେ ନ୍ୟାୟ ଏବଂ ଝାରସୁଗୁଡ଼ାରେ ଆଉ ଗୋଟେ ନ୍ୟାୟ, ତଦନ୍ତ ହେବା ଦରକାର ନିଶ୍ଚିନ୍ତ ଭାବେ। ଏଇ ଆମର ଭରସା ଅଛି ଓଡ଼ିଶା ପୋଲିସ ଉପରେ, ଆମର ଭରସା ଅଛି କ୍ରାଇମବ୍ରାଞ୍ଚ ଉପରେ। କ୍ରାଇମବ୍ରାଞ୍ଚ ଚିଟ୍ଫଣ୍ଡ ଲୁଟେରାଙ୍କୁ ଯାଇକି ଆନ୍ଧ୍ରାରୁ ଟାଣିକି ଆଣିପାରୁଛି, ଏଇଠି ଯଦି ଓଡ଼ିଶା ପୋଲିସ ଜଣେ ବିଧାୟକକୁ ନେଇପାରୁଛି, ତାହେଲେ ଏହାକୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉନି? ସେଥିପାଇଁ ତ ଲୋକ ଚକ୍ଷୁରେ ନିନ୍ଦିତ ହେଉଛି ଓଡ଼ିଶା ପୋଲିସ ଏବଂ ବର୍ଷ ଶେଷରେ ଆପଣ ଦେଖିବେ ଦଣ୍ଡିତ ହାର କମ୍ ରହୁଛି ଏହି କାରଣରୁ।